ରାତିରେ କାନ୍ଦଲେ କରି ବାଘ ମାନେ ପଳେଇ ଆସନ୍। ତୁଇ ନାଇଁ କାନ୍ଦସୁନ ଆସୁଇ ପଡ଼ିଦେଲା ଛୁଆଟା ମତେ ଏଇଟା ସେ ସିଙ୍ଗାର ନାକି ମାଝିକେ ଫେର ଆନବାକେ ପଡ଼ବା। ମୋର ମାକେ ଆଣି ଦେଗ ବୁଆ ମତେ ପାଇ କରବା। ହଉ ରେ ବେଟା ସକାଳୁ ତୋର ମାକେ ଆଣିଦେମି ଶୁଇ ପଡ଼। ବୁଝିଲୁ ବୁଠି, ତୋର ବୋହୁକେ ଆଣବା ଲାଗି ତୋର ପୁତୁରା ମତେ ପୁରା ଘୁଣ୍ଟଲେଇ ପକାଲାନ। ହେ ସିଗାନ ନାକି ମାଝିକେ ମୋର ଆଣବାର ଇଚ୍ଛା ନାହିଁ ଯେ, ହେଲେ କାଁ କରୁ, ଛୁଆ ଲାଗି ତ ଆଣବାକେ ପଡ଼ବା। ନାକରୁ ସିଗାନ ବାହାରୁଛେ ବୋଲି ଘୋଡ଼ି ଦେଲୁ କାଁ ଯେ, ଇହାଦେ କେନ୍ ଲାଜେ ନେଇଯିବୁ। ମୁଇଁ ନାଇଁ ଯାଏ ତୋର ସାଙ୍ଗେ, ତୁଇ ଯା ଏକଲା। ହଏ ବା ମୋର ଶ୍ୱଶୁର ବୁଢ଼ା ରାଗ ହେଇକରି ଥିବା, ଏକଲା ଗଲେ ଦେଇଦେବା ଫେସେ ଫେସେ ଦେବା ବୋଲେ ମରିକିରି ପଡ଼ିଥିବୁ ହେଲା। ହଏ ବ ତୁଇ ମୋର ଭାଇ ଆଏ କି ଭଗାରୀ ଆଏ, ଦେଖୁଛୁ ତୋର ପୁତୁରା କେନ୍ତା କାନ୍ଦୁଛେ। ମୋର ମାକେ ଆଣିଦେଗ ବୁଆ ବୋଲି ବୋଲି କରି ମତେ ହଇରାଣ କରି ପକାଲାନ। ଚାଲ ଟିକେ ସାଙ୍ଗେ ଯିମା ବୋଲେ ତୁଇ ନେଇ ବାହାରୁଛୁ, ମତେ ଯେ ଡର ଲାଗୁଛେ ଏକଲା ଯିବାର ଲାଗି। ତୁଇ ମୋର ଅରିଜିନାଲ ଭାଇ ହେଇକରି କାଲ ଶତ୍ରୁ ଭାଇ ଲେଖେନ କଥା କହିବୁ ବୋଲେ ମତେ କେନ୍ତା ଲାଗ୍ବା କହ। ହଉ ଠିକ୍ ଅଛେ, ଚାଲ ତେନେ ଯିମା, ହେଲେ ଏଥର ସିଗାନ ବାହାରୁଛେ ବୋଲି ନେଇ କହିବୁ ହେଲା। ହରେ ମାଝି, ତୁଇ ମତେ ଆର ରାଗରିଶ୍ମି ନାଇଁ ହନ ଶୁନା, ଚାଲ ଆମର ଘରକେ ଯିମା। ଛୁଆଟା ତତେ ହେତେ ହେତେ କରି ଉର୍ଘା ହେଇଗଲାନ, ଚାଲ ଘରକେ ଯିମା। ତତେ ଆର ସିଗାନ ନାକି ମାଝି ବୋଲି କେଭେ ବି ନାଇଁ କହେ ହେଲା, ମା କସମ ବିଲକୁଲ ବିଲକୁଲ କେଭେ ବି ନାଇଁ କହେ ତୋର ସିଗାନ ରକିରିଆ। ହଏ ଗୋ, ମୁଇଁ ଘରକେ ଯିବାରଟା ଯିମି ଯେ, ହେଲେ ଗୋଟେ କଥା, ଇଥର ସିଗାନ ନାକି ମାଝି ବୋଲି କହିଲେ ତମକୁ ବିଷ ଦେଇକରି ମାରିଦେମି।